ନିକଟରେ ଆକ୍ଟର ଓ ମଡେଲ ଅଲିଗୋନିଙ୍କୁ ଅନ୍ଧେରୀ ଜିମ୍ଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ରେ କହିବାକୁ ଗଲେ ସେ ଏକ ବ୍ଲାକ୍ ଟି ସର୍ଟ ବ୍ଲାକ୍ ସର୍ଟ ପ୍ୟାଣ୍ଟ ସହ ସିମ୍ପଲ ଆଉଟଲୁକ୍ରେ ନଜର ଆସିଥିଲେ। ଆକ୍ଟର ଅଲି 2012ରେ ରିଅଲିଟି ଶୋ ଏମ୍ଟିଭି ସ୍ପ୍ଲିଟ୍ସଭିଲା 5ରେ ଅଂଶଗ୍ରହଣ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ 2013ରେ ସେ ଷ୍ଟାର ପ୍ଲସ୍ର ଶୋ ୟେ ହେ ମହବତୀ ସହିତ ଅଭିନୟ ଆରମ୍ଭ କରିଥିଲେ, ଯେଉଁଥିରେ ସେ 2019 ପର୍ଯ୍ୟନ୍ତ ରୋମି ଭଲ୍ଲା ଚରିତ୍ରରେ ନଜର ଆସିଥିଲେ। ଏହାସହ ତାଙ୍କୁ କୁଛ ତୋ ହେ ତେରେ ମେରେ ଦରମିଆ, ୟେ କହାଁ ଆ ଗଏ ହମ୍, ବହୁ ହମାରୀ ରଜନୀକାନ୍ତ, ଢାଇ କିଲୋ ପ୍ରେମ, ଦିଲ୍ ହି ତୋ ହେ ଭଳି ପ୍ରମୁଖ ସିରିଏଲରେ ଦେଖିବାକୁ ମିଳିଥିଲା। ପରେ 2020ର ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡି ମେଡ୍ ଇନ୍ ଇଣ୍ଡିଆରେ ଅଂଶଗ୍ରହଣ କରିଥିଲେ। ନଭେମ୍ବର 2020ରେ ସେ ୱାଇଲ୍ଡ କାର୍ଡ କଣ୍ଟେଷ୍ଟେଣ୍ଟ ଭାବରେ କଲର୍ସ ଟିଭିର ବିଗ୍ ବସ୍ ସିଜନ 14ରେ ପ୍ରବେଶ କରିଥିଲେ ଏବଂ ଥାର୍ଡ ରନର୍ ଅପ୍ ହୋଇଥିଲେ। ସେ ସେହି ସିଜନରେ ହାଇଏଷ୍ଟ ପେଡ୍ କଣ୍ଟେଷ୍ଟେଣ୍ଟ ଭାବେ ପରିଚିତ ହୋଇଥିଲେ। ବିଗତ କିଛି ଦିନରେ ଆକ୍ଟ୍ରେସ୍ ଜସ୍ମିନ୍ ଓ ତାଙ୍କର ରିଲେସନକୁ ନେଇ ବେଶ୍ ଚର୍ଚ୍ଚା ରହିଆସିଛନ୍ତି। ତେବେ ନିକଟରେ ଏକ ସାକ୍ଷାତକାରରେ ସେ ନିଜର ରିଲେସନଶିପ୍ ଉପରେ କିଛି ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଦର୍ଶକ ଆମ ଅଭିନୟ ଦେଖିବା ଜରୁରୀ, କିନ୍ତୁ ଆମେ ସମସ୍ତେ ଆମ ରିଲେସନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହା ଠିକ୍ କଥା ନୁହେଁ। ପରେ ସେ 2021ର G5 ୱେବ୍ ସିରିଜ୍ ଜିତ୍ କି ଜିତ୍ରେ ସୂରିଆ ଚରିତ୍ରରେ ନଜର ଆସିଥିଲେ। ଏବଂ ଚିତ୍ତର ମୋହନ, ତେରେ ଜିସ୍ମ ଟୁ, ତେରା ସୁଟ୍ ଓ ତୁ ଭି ସତା ଜାଏଗା ଭଳି ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଯାହା ଏବେ ବି ୟୁଟ୍ୟୁବରେ ବହୁ ଭ୍ୟୁଜ୍ ଓ ଲାଇକ୍ କାଉଣ୍ଟଡାଉନ୍ କରିବାରେ ଲାଗିଛି। ତେବେ ଆଗାମୀ ଦିନରେ ସେ ଫ୍ୟାନ୍ମାନଙ୍କୁ କ'ଣ ନୂଆ ଭେଟିଦେବେ ତାଙ୍କୁ ଦେଖିବା ବାକି।